ଇଏ ଭାଉଜ ନା କଣ? ଇଏ ଭାଉଜ ଇଏ ଭାଉଜ କିଏ କୁଆଡେ ଯାଉଛ? କୁଆଡେ ଯାଉଛି ମାନେ ସେ ବାଡି ଖିଆ ଟୁଙ୍ଗୁରୁ ପାଖକୁ ଯାଉଛି ଟୁଙ୍ଗୁରୁ ପାଖକୁ। କାହିଁକି ସେ ସବା ଖିଆ କଣ ନ୍ୟୁଜ ଆଗରେ ମୋ ନାଁ କହୁଛି କୁଆଡେ ମୁଁ ତାକୁ ବ୍ଲାକ୍ ମେଲ କରୁଛି। ବ୍ଲାକମେଲ? ହଁ ସବୁଦିନ ଏମିତି ମୋ ପାଖରେ ଏମିତି କେତେ ପକେଟରେ ପଇସା ଥିଲା ଯେ ମୁଁ ସବୁଦିନ ତାକୁ ଗୋଲାପ ଫୁଲ ଦିଏ। ଏଇଟା କଣ ମୁଁ ଜନ୍ମ କଲି? ମତେ ଖାଇବାକୁ ମିଳୁନି ମୁଁ କଣ ପାଇଁ ତାକୁ ଦେଇ ମତେ ଆରେ ଟଙ୍କା ସବୁ ତ ମରି ଖାଉଥିଲୁ ପୁଣି କଣ କହୁଛୁ ଖାଇବାକୁ ପାଉନୁ ବୋଲି? ତୁମେ କଣ ବର୍ଷାଙ୍କୁ ଭଲ ପାଉଥିଲ? ନାଇଁ ମୁଁ ଭଲ ପାଉନଥିଲି ଭଲ ପାଉନଥିଲୁ ଆଉ କଣ ଆସି ଶଙ୍ଗୁଥିଲୁ? କିଛି ଦଉନଥିଲି। ସେଇ ପଛରେ କିଏ ଗୋଟେ ମାଇକିନାଟେ ତାକୁ ସବୁ ଫୁସୁଲଉଛି ସେଇ ମୋ ଟୁଙ୍ଗୁରୁକୁ ମୋଠୁ ଛଡେଇ ନେଉଛି। ମୋ ଟୁଙ୍ଗୁରୁକୁ ନେଇ ଯାଉଛ ମୁଁ ଯାଉଛି ଥାନାକୁ ଯିବି। ଭାଉଜ ରୁହ ଭାଉଜ ଶୁଣ ଭାଉଜ ବ୍ଲାକମେଲ କରିବାକୁ ଚାହୁଁଥିଲା, ବ୍ଲାକମେଲ ମଧ୍ୟ କଲା। ମୁଁ ତତେ କହିଲି ତୋର ଜମା ଇଚ୍ଛା ନଥିଲା? ଆରେ ଘର ଭିତରକୁ ତ ପଶୁ ଖଟ ଉପରକୁ ପେଲି ଦଉଥିଲୁ। ମତେ କୁକୁର ଭଳିଆ ଶୁଙ୍ଗୁଥିଲୁ, ଶୀତ ଦିନିଆ କୁକୁର। ଘର ଭିତରେ କବାଟ ଦେଇଦିଅ, ଦି ଜଣ ଯାକ ଘଣ୍ଟା ଘର୍ଷଣ କର। ଦେଇଦିଅ, ଦି ଜଣ ଯାକ ଘଣ୍ଟା ଘର୍ଷଣ କର। ସେ କୋର୍ଟ ମ୍ୟାରେଜ କରିବା ମତେ ବାଧ୍ୟ କଲା, ଜବରଦସ୍ତି। ଜବରଦସ୍ତି କଲି? ଆରେ ହେଇ ତୁ ପରା ମତେ ନେଇକି ସବୁ ମନ୍ଦିରରେ ବାହା ହେଇଛୁ। ଏଇ ତମେ ଯିବ କି ମନ୍ଦିର ଯିବ କି? ସେ ନନା ବି ସାକ୍ଷୀ ଅଛି, ସେଠି ଗୋଟେ ଟୋକାଟି ରୁହେ ସିଏ ବି ସାକ୍ଷୀ ଅଛି, ସେ ଠାକୁରାଣୀ ବି ସାକ୍ଷୀ ଅଛନ୍ତି। ଯିବ କି ତମେ? ଆସ। ଯିବା ଆସିବା ଭିତରେ ବର୍ଷାଙ୍କୁ ତୁମକୁ ଭଲ ପାଇ ବସିଥିଲେ? ମୁଁ ଜାଣିନଥିଲି ସେଇଟା ଭଲ ପାଉଥିଲା କି ନାହିଁ। ଭଲ ପାଉଥିଲି ବୋଲି ଜାଣିନଥିଲୁ? ଟୁଙ୍ଗୁରୁ ଭଳର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ମୋ ନାଁ ଲେଖା। ବର୍ଷା ଓ ମାଇ ଡାର୍ଲିଂ। ମତେ ନମ୍ବର ମାଗିଲା ନମ୍ବର ଦବାଟା କଣ ଭୁଲ ନା କଣ? ମୁଁ ତତେ ନମ୍ବର ମାଗିଲି ନା ତୁ ସେଣ୍ଟର ହେଉଥିଲୁ? କେବଳ ତୁମରି ଅଟୋରେ ହିଁ ଯାଆନ୍ତି? ହଁ ମତେ ମୁଁ କହିଲି ହଁ। ଗେନ୍ଦୁ ରହୁଛୁ କାହିଁକି? ଏଇନା କହୁନୁ? ଆରେ ତତେ ଭଲ ପାଉଥିଲି ବୋଲି କେବଳ ତୋରି ଅଟୋରେ ଯାଉଥିଲି। ନା ସେ ଗେଣ୍ଡୁଆ ନା ସେ ଧୁଣ୍ଡ, ଯିଏ ଡାକିଲେ ବି ମୁଁ ଫ୍ରିରେ ଜମା ଯାଏନି। ଏ ଅଟୋ ଆଉ ଖଟ ମୋର ଭାରି ମନେ ପଡେ ରେ। ମୋ ପୁଅ ପିଲା ହେଇଛି କଣ ମୋ ବାପା ମା କଣ ମତେ ବାହା କରିବେନି? ତତେ ବାହା କରେଇ ଦେବିନି ମୁଁ। ଟୁଙ୍ଗୁଳୁ ଭୋଳ ଆଉ ଆଲୋକ ଭୋଳ କେବଳ ମୋର। ମୋ ଛାତି ଚିରି ଦେଲେ ତୁ ରକ ଦେଲେ କିଛି ନା। ସିଂହ ବାହିନୀ ନାରୀ ନୁହେଁ ତୁ ନାରାୟଣୀ। କାହିଁ ଗୋଟେ ଯାଇ ରୋଡ ଘାଟରେ ଶସ୍ତା ହଉଛ? ତମକୁ ସେ ଏତେ ଜିନିଷ ଦଉଛନ୍ତି ତାପରେ ବି ତୁମେ କହୁଛ ତାଙ୍କ ସହ ସମ୍ପର୍କ ରଖିବନି? ତୁ ଝିଅ ଠିକ ମୋ ମନ କଥା ବୁଝିଲୁ, ହେଲେ ଟୁଙ୍ଗୁରୁ ମାରି ପାରୁନି ମୋର ଗଲୁ। ମୋର କଣ ଭୁଲ? ପଇସା ଯୁଆଡେ ମୁଁ ସିଆଡେ ନା। ପଇସା ଯିଆଡେ ତୁ ସିଆଡେ ନା ମୁଁ ଯୁଆଡେ ତୁ ସିଆଡେ ବା? କିଏ ସେ ଡାକୁଛି କୋଉଠି ମତେ? ଏଇ ଟୁଙ୍ଗୁରୁ। ତା ବୟସ ହଉଛି ଆକ୍ଚୁଆଲି ହଉଛି 35-37 ହବ, 40 ପାଖାପାଖି ହବ ତାର। 40? ଆରେ ମୋର 28। ଏବେ ବି ଅଛି ମୁଁ ପୁରା କଷି। ଦେଖ ମୋ ଯୌବନ, ଟୁଙ୍ଗୁରୁ ପାଇଁ ଖାଲି ଛନ। କିଛି ମୁଁ କହିବାକୁ ଆଉ ଚାହୁଁନି। କଣ ଡାଇରେକ୍ଟ ମନା କଲୁ? ମୁଁ ଏବେ ଅଲଗା ରାସ୍ତାରେ। ଅଲଗା ରାସ୍ତା ତୋର? ଗୁଳି ମାରିଦେବି ତ କୁଳିକୁ। ତୁମକୁ ଏତେ ଭଲ ପାଉଛନ୍ତି ଯେ କୋର୍ଟ ଫରୱାର୍ଡ କରିବାକୁ ବି ଚାହିଁଲେନି? ହଁ ଦି ଜଣ ଯାକ ଗୋଟେ ଡ୍ରାମା କରୁଛନ୍ତି। ତତେ ସେତିକି ଭଲ ପାଉଥିଲି ବୋଲି ଫରୱାର୍ଡ କରିବାକୁ ଦେଲିନି। ଆରେ ଟୁଙ୍ଗୁରୁ କେବଳ ତୁ ମୋର ରେ, ଟୁଙ୍ଗୁରୁ ଭଳ କେବଳ ମୋର। ଭାଉଜ